ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆଜି ମଙ୍ଗଳବାର, ତାରିଖ ହେଉଛି 10 ମାର୍ଚ୍ଚ 2020। ଆସନ୍ତୁ ଜାଣିବା। ପ୍ରଥମ ନ୍ୟୁଜ୍ ଅଛି, ୟେସ୍ ବ୍ୟାଙ୍କରେ ପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଜମା ରଖିବା ପ୍ରସଙ୍ଗ ସରକାରଙ୍କ ଜାଣତରେ ଏସବୁ ହୋଇଛି ବୋଲି। ଦେଖନ୍ତୁ, ୟେସ୍ ବ୍ୟାଙ୍କର ବର୍ତ୍ତମାନ ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଆର୍ବିଆଇ ଅଲରେଡି ଏସବୁ ଜିନିଷକୁ ମରାଟୋରିୟମ୍ରେ ରଖିଛି। ଇନ୍ ଦ ସେନ୍ସ କ'ଣ, କେତେଦିନ ଏହାକୁ ନିଜ କଣ୍ଟ୍ରୋଲରେ ରଖିବ ଯେପର୍ଯ୍ୟନ୍ତ ସଠିକ୍ ହୋଇଯାଇ ନାହିଁ। ଓକେ, ମାନେ ଯେଉଁଠି ଡିପୋଜିଟିଙ୍କର କଥା ଜମା ଯେଉଁଠି କରିଛନ୍ତି ସେମାନେ ପଇସା ପାଇବେ କି ନାହିଁ, କିମ୍ବା ବ୍ୟାଙ୍କର ୟୁନୋ ସିଚୁଏସନ୍ କିମ୍ବା ଷ୍ଟାବିଲିଟି ପଛରେ ରହିବ କି ନାହିଁ। ଦେଖନ୍ତୁ, ଆର୍ବିଆଇ ଅଲରେଡି କହିସାରିଛି, ତ ବାକି ୟେସ୍ ବ୍ୟାଙ୍କକୁ ଛାଡ଼ିଦେଲେ ବାକି ସବୁ ବ୍ୟାଙ୍କର ଅବସ୍ଥା ଏବେ ବିଲକୁଲ ଠିକ୍ଠାକ୍ ଅଛି। ତ ଆମେ 100% ତାର ଯେଉଁ ଟେକ୍ ଓଭର ଅଲରେଡି ଆମ ପାଖରେ ଆମେ ରଖିଦେଇଛୁ। ତାଙ୍କର ଯେଉଁ ଚେୟାରମ୍ୟାନ୍ ଥିଲେ ଯେଉଁ ଆମର ଏଥିରେ ୟେସ୍ ବ୍ୟାଙ୍କରେ, ତ ସିଏ ଅଲରେଡି ଇଡି ଦ୍ୱାରା ଜେରା ହୋଇଛନ୍ତି, ଆଇ ଥିଙ୍କ କାଲି ଅଲରେଡି ଗିରଫ ହୋଇସାରିଛନ୍ତି ସିଏ। ଓକେ, ତେଣୁ ଆଉ ପ୍ରୋବ୍ଲେମ୍ କିଛି ହେବ ନାହିଁ। ସେକେଣ୍ଡ କଥା କ'ଣ, ଯେଉଁ ଉଠାଣ ଟଙ୍କାର ମାନେ ରହିଛି ଆମାଉଣ୍ଟ 50,000 ମନ୍ଥଲି ଉଠାଇ ପାରେ ମାସକୁ, ତ ସେଇଟା ଆଜି ଏବେ ବି ଜଷ୍ଟ ନ୍ୟୁଜ୍ ଆସିଛି କି ସେଇଟା ଗୋଟେ ୱିକ୍ ଭିତରେ ତାକୁ ୱିଡ୍ରୋ କରିନିଆ ହେବ। ୱିଡ୍ରୋ କରିନିଆ ହେବ କ'ଣ, ତ ଆପଣ ଯାହା ଇଚ୍ଛା ଯେତେ ଟଙ୍କା ବି ଦରକାର ଆପଣ ଆକାଉଣ୍ଟରେ ଥିବା ଅନୁସାରେ ତ ଉଠାଇ ପାରିବେ, ଆଉ କିଛି ରେଷ୍ଟ୍ରିକ୍ସନ୍ ଲାଗୁ ହେବ ନାହିଁ। ଓକେ, ଦେଖନ୍ତୁ, ଖାଲି ୟେସ୍ ବ୍ୟାଙ୍କର କଥା ନୁହେଁ, କରୋନା ଯୋଗୁଁ ରହିଛି କଥା, ପ୍ଲସ୍ ଇଣ୍ଡିଆରେ GDP ଏବେ 4-5% ରହିଛି, ତାକୁ ସମସ୍ତଙ୍କୁ ନେଇକି କଥା ଯଦି କୁହାହେବ, ଦ୍ୟାଟ୍ ଇଜ୍ ଦ ରିଜନ୍ କି ୟେସ୍ ବ୍ୟାଙ୍କର ଏବେ ପ୍ରୋବ୍ଲେମ୍ ହୋଇଛି। ଅଦରୱାଇଜ୍ ନହେଲେ ୟେସ୍ ବ୍ୟାଙ୍କର ସେତେଟା ପ୍ରୋବ୍ଲେମ୍ ନାହିଁ। ଯେଉଁ ବି ଯିଏ ବି ଜମା କରି ରଖି, ଜଗନ୍ନାଥଙ୍କ ପଇସା ହେଉ ବାକି ଲୋକଙ୍କ କରେଣ୍ଟ ଆକାଉଣ୍ଟ ସେଭିଂ ଆକାଉଣ୍ଟ ହେଉ, ସମସ୍ତଙ୍କ ପଇସା 100% ସେଫ୍ରେ ମିଳିଯିବ, କୌଣସି ଓରି ହେବାର ଆବଶ୍ୟକତା ନାହିଁ। ଓକେ, ଆସନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ମୁଖ ଉତ୍ସବ ମୁଖର ଗାଁଠୁ ସହର, କାଲି କୋଟି କୋଟି ହୋଇଛି, ଆଜି କୋଟି କୋଟି ବି ହୋଇଛି। ଓକେ, ତ ଦୋଳ ପୂର୍ଣ୍ଣିମା ଚାଲିଛି। ଦେନ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଂଲାଦେଶ ଗସ୍ତ ରଦ୍ଦ, ପଡ଼ୋଶୀ ଦେଶରେ 3 ଜଣ କରୋନା ରୋଗୀ। ଦେଖନ୍ତୁ, କରୋନା କଥା ଯଦି କୁହାହେବ ପୁରା ବିଶ୍ୱ ପାଇଁ ଗୋଟେ ଧୂମ୍ ମଚେଇ ରଖିଛି। ଓକେ, ଇଟାଲୀର ଆଇ ଥିଙ୍କ ପୁଣି ପେସେଣ୍ଟ ବଢ଼ିଲେଣି, ଚାଇନାରେ କିଛି ବଢ଼ିଛନ୍ତି, ବଟ୍ ୟେସ୍, ଚାଇନାକୁ ମାନିବାକୁ ପଡ଼ିବ ତାର ଯେଉଁ ପ୍ରକାର ସେ ଇନିସିଏଟିଭ୍ ନେଇଛି। କାହିଁକି ଦେଖନ୍ତୁ, ଚାଇନା କଥା କହିବା ଯଦି ଭାରତରେ ସେସବୁ ଜିନିଷ ହୋଇପାରିବ ନାହିଁ, ବିକଜ୍ ଭାରତ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି, ମିଡ଼ିଆ ଏଠି ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି, ସରକାରକୁ କୌଣସି ଛୋଟିଆ ଜିନିଷ ଗୋଟେ ଯଦି ଡିସିସନ୍ ନେବାକୁ ପଡ଼ିବ ତ ତାର ଫର୍ରେ ଏଗେନଷ୍ଟ ଶହେ କଥା ଭାବିବାକୁ ପଡ଼ିବ, ବଟ୍ ଚାଇନାରେ ସେଇ ଜିନିଷ ନାହିଁ, ଅଥରିଟି ନାହିଁ, ଯାହା ତାଙ୍କର ଡିସାଇଡ୍ କରେଇଲେ ପ୍ରେସିଡେଣ୍ଟ ସେଇ ଜିନିଷ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବେ। ନୋ ବଡି କ୍ୟାନ୍ ଭଏସ୍ ଏଗେନ୍ଷ୍ଟ ଦ ସରକାର ଅର୍ ଗଭର୍ଣ୍ଣମେଣ୍ଟ, କେହି ବି ଭଏସ୍ ଉଠାଇ ପାରିବେ ନାହିଁ ସରକାର ଏଗେନ୍ଷ୍ଟ, କାରଣ ସେ ଅଥରିଟେରିଆନ୍ କଣ୍ଟ୍ରି, କମ୍ୟୁନାଲିଜିମ୍ କଣ୍ଟ୍ରି, ବଟ୍ ଡେମୋକ୍ରେଟିକ୍ କଣ୍ଟ୍ରି ଲାଇକ୍ ଇଣ୍ଡିଆରେ ସେସବୁ ହେବା ବହୁତ ଥୋଡ଼ା ଡିଫିକଲ୍ଟ ପଡ଼େ, ବଟ୍ ଡିଜିଜ୍ କ୍ଷେତ୍ରରେ ତ କିଛି ଜିନିଷ ସେସବୁ ହେବା ଦରକାର। ୟେସ୍, ଆମେ ଯଦି ମୋଦିଙ୍କ କଥା କହିବା, ସେ ଆକ୍ଚୁଆଲି ବାଂଲାଦେଶ ଟୁର୍ରେ ଯିବା କଥା, ବଟ୍ କରୋନା ଯୋଗୁଁ ତାଙ୍କ କଣ୍ଟ୍ରିର କରୋନା ଅଛନ୍ତି, କରୋନା ଅଛି ଇନ୍ ଦ ସେନ୍ସ କ'ଣ, ତ ମୋଦି ଯିବେ, ତାଙ୍କୁ ସେଠି ଗ୍ୟାଦରିଂ ହେବ, ତ ଗ୍ୟାଦରିଂ ହେଲେ ପୁଣି ଜଣ ଯେ ହେଇଥିବ ସେ 50 ଜଣଙ୍କୁ ହେବ, ତ ସେଇଥିପାଇଁ ଗୋଟେ ବିଶ୍ୱସ୍ତରରେ ଆମେ ଚେଷ୍ଟା କରିବା କେମିତି କ'ଣ ଏ କରୋନାକୁ ରୋକାଯାଇପାରିବ। ୟେସ୍, ଉପଯୁକ୍ତ ଚିକିତ୍ସା ଅଭାବରୁ ଯାଜପୁର ଅଞ୍ଚଳରେ ଆତଙ୍କ ଖେଳାଇ 4 ଜଣ ଲୋକଙ୍କ ଜୀବନ ନେଇଥିବା, ୟୁ ନୋ ନରହନ୍ତା ଦନ୍ତା, ତ ଇଏ ଆକ୍ଚୁଆଲି ବିଭିନ୍ନ ପ୍ରକାର ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି, ତ ଲୋକଙ୍କ ବି ମାଡ଼ିମୁଡ଼ା ପକାଉଛି। ଓକେ, ପରବର୍ତ୍ତୀ ନ୍ୟୁଜ୍, କରୋନା ଭାଇରସ୍, ଇଟାଲୀରେ ପୁଣି 133 ମୃତ, 2 କୋଟି ମାସ୍କ ମଗାଇଲେ ସରକାର। ଇଟାଲୀ ପାଇଁ ଏବେ ଚାଇନା ପରେ ଇଟାଲୀ ପାଇଁ ବଡ଼ ୟୁ ନୋ ପ୍ରିକସନ୍ ରଖିବା ଦରକାର। ଇଟାଲୀ ଆଉ ଇରାନ୍ ଦୁଇଟା କଣ୍ଟ୍ରି କଥା ଯଦି କହିବା ଆମେ, ତ ସିଏ ଦୁଇଟା କଣ୍ଟ୍ରିରୁ ଏବେ ଚାଇନା ପରେ ସବୁଠୁ ଅଧିକ କରୋନା ଭାଇରସ୍ ମାପୁଛି। ଦେଖନ୍ତୁ, ଇଟାଲୀ ତ ଯାହା ହେଲେ ବି ଦୂର ଅଛି, ବଟ୍ ଇଣ୍ଡିଆ ଭିତରେ ବି ବହୁତ ଏବେ 49 ପାଖାପାଖି ହେଇଗଲାଣି କରୋନା ଇଣ୍ଡିଆରେ କଥା କହୁଛି। ଯଦି ଇଣ୍ଡିଆ ଭିତରେ ଦେଖାହେବ, ଇଟାଲୀରୁ ଆସିକି ଆକ୍ଚୁଆଲି 3-4 ଜଣ ଇଣ୍ଡିଆ ଭିତରେ ହିଁ ସେମାନେ ଯେଉଁ ସ୍ଟାର୍ଟିଂ କରାଇଥିଲେ, ତେଣୁ ଇଟାଲୀ କେଉଁଠି ନା କେଉଁଠି 100% ଏବେ ଜଗିବାକୁ ପଡ଼ିବ ଏ କରୋନାକୁ ରୋକିବା ପାଇଁ। ତ ଆପଣ ଦେଖିପାରୁଥିବେ ଫଟୋରେ ବି, ତ 100% ତାଙ୍କର ତ ସାନିଟାଇଜେସନ୍ ପ୍ରୋଗ୍ରାମ କିମ୍ବା ସଫା ସୁତୁରା ପ୍ରୋଗ୍ରାମ ଏସବୁରେ ଇଟାଲୀ ସରକାର ଏବେ ପୁରା ବ୍ୟସ୍ତ ରହିଛି। ଖାଲି ଇଟାଲୀ ନୁହଁ, ପୁରା ବିଶ୍ୱ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆକୁ ଏକ ଏମର୍ଜେନ୍ସି ଡିଜିଜ୍ ଭାବରେ ଡିକ୍ଲାର ଅଲରେଡି କରିସାରିଛି। ୱାର୍ଲଡ ବ୍ୟାଙ୍କ ଯେଉଁ ୟୁ ନୋ ବହୁତ ବଡ଼ ଆମାଉଣ୍ଟର ଫଣ୍ଡ ବି ଏ ରୋଗ ସହିତ ଲଢ଼ିବା ପାଇଁ ଅଲରେଡି ଦେଇସାରିଛି, ବଟ୍ ଦେଖାଯାଉ ଆଗେ କେମିତି କ'ଣ ମେଡିସିନ୍ ରିସର୍ଚ୍ଚ ହେଇକି ଜଲ୍ଦି ଜଲ୍ଦି ବାହାରୁଛି, ସେଟା ଲୋକଙ୍କ ପାଇଁ କାମ କରୁଛି। ପରବର୍ତ୍ତୀ ନ୍ୟୁଜ୍, ମୃତ୍ୟୁଦଣ୍ଡରୁ ବଞ୍ଚିବା ପାଇଁ ରାଜ୍ୟପାଳଙ୍କ ନିକଟରେ ପିଟିସନ୍ ଦାଖଲ କଲା ନିର୍ଭୟା ଗଣବଳାତ୍କାର ହତ୍ୟା ଅଭିଯୋଗ ବିନୟ। ଦେଖନ୍ତୁ, ବିନୟର କୌଣସି ପ୍ରକାର ଅପସନ୍ ନଥିଲା, ସେ ସବୁ ପ୍ରକାର ଅପସନ୍ ସରେଇ ଦେଇଥିଲା, ତ ଲାଷ୍ଟରେ ସେ ଯେଉଁ ୟୁ ନୋ ହେଇସାରିଲା ପରେ ପୁଣି ରାଜ୍ୟପାଳଙ୍କ ଦିଲ୍ଲୀରେ ପୁଣି ରାଜ୍ୟପାଳଙ୍କ ଥରେ ଆଉ ଥରେ ସେ ଦେଇଛି କି ମୋ କଥାଟାକୁ ପୁନର୍ବିଚାର କରନ୍ତୁ, ବଟ୍ କରିବେ କି ନାହିଁ ସେଟା ସରକାରଙ୍କ ଉପରେ କଥା। ଏବେ ପର୍ଯ୍ୟନ୍ତ ତାଙ୍କର ମାର୍ଚ୍ଚ ଯେଉଁ 20 ତାରିଖ ଅଛି ସେଇଦିନ ତାଙ୍କର ଫାଶୀ ଡେଟ୍ ଅଛି। ପରବର୍ତ୍ତୀ ନ୍ୟୁଜ୍, ଇଡି ସ୍କାନରରେ ଏସ୍ସିବିରେ 2 ଡାକ୍ତର ଅଛନ୍ତି।
ଦେନ୍ ପରବର୍ତ୍ତୀ ନ୍ୟୁଜ୍, ନିର୍ଦ୍ଧାରିତ ଷ୍ଟେସନରେ ଟ୍ରେନ୍ ନ ଅଟକିବାରେ ନିଲମ୍ବିତ ହେଲେ ଷ୍ଟେସନ ମାଷ୍ଟର। ଦେଖନ୍ତୁ, ଯଦି ଟ୍ରେନ୍ ନ ରଖିବା କଥା, ଏବେ ଫାର୍ଷ୍ଟ ଟାଇମ୍ ନୁହଁ, ବିଭିନ୍ନ ପ୍ରକାର କଥା, ଟ୍ରେନ୍ ଆଗକୁ ଗଡ଼ିଯିବ ସେଥିରେ ବି ପ୍ରୋବ୍ଲେମାଟିକ୍ କ୍ରିଏଟ୍ ଅଛି। ତ ଷ୍ଟେସନରେ ରଖୁନି ମାନେ କେଉଁଠି ନା କେଉଁଠି ଟ୍ରେନ୍ ଡ୍ରାଇଭର ଆଇଦର ଶୋଇବା, ବିଭିନ୍ନ ପ୍ରକାର ଟେକ୍ନିକାଲ୍ ଫଲ୍ଟ ଅଛି। ତ କ'ଣ ଜିନିଷ ଅଛି ସେଥିପାଇଁ, ଆକ୍ଚୁଆଲି ଟ୍ରେନ୍ରେ ତ କେବେ ଭୁଲ ନଥିବ, ତ ଏମାନଙ୍କର ଭୁଲ ଅଛି, ସେଥିପାଇଁ ନିଲମ୍ବିତ କରାହେଇଛି ଷ୍ଟେସନ ମାଷ୍ଟରକୁ। କାରଣ ଛୋଟ ଛୋଟ ଭୁଲ ପାଇଁ ମୁଇଁ ବି ବହୁତ ଜୀବନ ଯିବାକୁ ପଡ଼ିପାରେ। ଓକେ, ଦେନ୍ ଭିଜିଲାନ୍ସ ହାତରେ ଗିରଫ ହେଲେ ନବରଙ୍ଗପୁର ଆର୍ଟିଓ। ପରବର୍ତ୍ତୀ ନ୍ୟୁଜ୍, ଆଜି ରଙ୍ଗର ପର୍ବ ହୋଲି, କମିଶନରେଟ୍ ପୁଲିସର ବ୍ୟାପକ ବ୍ୟବସ୍ଥା, ସାବାଡ଼ ହେବେ ମଦୁଆ। ଓକେ, ତ ବିଭିନ୍ନ ପ୍ରକାର ଠିକ୍ଠାକ୍ କାମ ହେଇଛି ଭୁବନେଶ୍ୱର ହଉ ବାକି ଓଡ଼ିଶା ହଉ। ତ ଆକ୍ଚୁଆଲି କାହିଁକିନା ରଙ୍ଗର ହୋଲି ଗୋଟେ ସମସ୍ତଙ୍କୁ ଖେଳିବା, ମା ଭଉଣୀ ସମସ୍ତଙ୍କୁ ଖେଳିବା ଦରକାର, ତେଣୁ ଏସବୁ ଜିନିଷ କିଛି ଭୁଲ ନ ହଉ, ସେଥିପାଇଁ କମିଶନରେଟ୍ ପୁଲିସ ଠିକ୍ଠାକ୍ କରିଛନ୍ତି, କଟକ ଭୁବନେଶ୍ୱର କଥା କୁହାହଉଛି। ଓକେ, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 42 ଛୁଇଁଲା, ଏଥିରେ ରହିଛି 3 ବର୍ଷରେ ଛୁଆ ବି। ଦେଖନ୍ତୁ, କରୋନା ଭାଇରସ ଆକ୍ଚୁଆଲି ବାରମ୍ବାର ବଢ଼ି ଚାଲିଛି ଦିନକୁ ଦିନ, ତେଣୁ ଗୋଟିଏ ରିକ୍ୱେଷ୍ଟ ଆମ ତରଫରୁ ରହିବ କି ପ୍ଲିଜ୍ ହୋଲି ନ ଖେଳନ୍ତୁ ଆଜି ଏଟଲିଷ୍ଟ ଗୋଟିଏ ବର୍ଷ ପାଇଁ। କାହିଁକିନା କରୋନାର କେଉଁଠି ନା କେଉଁଠି କାହାକୁ ଜଣକୁ ହେଇଥିଲେ ମେ ବି ତା ଦ୍ୱାରା ପୁଣି 50 ଜଣକୁ ହେଇପାରେ, ଏଇଟା ପୁରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବୟସ ମାନେ ବିଷୟ। ତେଣୁ ଦୟାକରି ଆଜି ବି ନ ଖେଳିଲେ, ଯଦି ଖେଳୁଛନ୍ତି ବହୁତ ରେଷ୍ଟ୍ରିକ୍ସନ୍ ସାଙ୍ଗରେ ଖେଳନ୍ତୁ, ଯେମିତି ନିଜର ହାତ ମୁହଁ ନ ଲାଗେ ଅଲଗା କାହା ସହିତ, ବହୁତ ଟଚ୍ ନ କରନ୍ତି। ଓକେ, ବର୍ଷା ପାଇଁ ଫିକା ପଡ଼ିବ ହୋଲି, ବର୍ଷା ସହ ପବନ ବହିବା ସମ୍ଭାବନା, ଆଜିଠୁ ଆକ୍ଚୁଆଲି ବର୍ଷା ହେବାର ସମ୍ଭାବନା ଅଛି, ଯଦି ହୁଏ ତ ଡେଫିନେଟଲି ହୋଲି ଠିକ୍ଠାକ୍ ଖେଳିପାରିବେ ନାହିଁ। ପାଣିପାଗ କଥା କୁହାହେବ, 33°C ରହିଛି, ବଟ୍ ବର୍ଷା ହେବାର ଚାନ୍ସେସ୍ ବି ଅଛି। ପବନ କଥା କୁହାହେବ, 10 km/h, ହ୍ୟୁମିଡ଼ିଟି 60% ରହିଛି, ପ୍ରେସିପିଟେସନ 10%, ଥୋଡ଼ା କେଉଁ କେଉଁ ଜାଗାରେ ବର୍ଷା ଟିକେ ଟିକେ ହେବ। ଶେଷରେ ରହିଛି ହସ କଥା, ସାନ୍ତା ପଚାରୁଛି ଭାଉଜଙ୍କ ନାଁ କ'ଣ, ବାନ୍ତା କହୁଛି ଗୁଗୁଲ ପଣ୍ଡା, ସାନ୍ତା କହୁଛି ଗୁଗୁଲ, ଆରେ ଏଇଟା କି ନା ବାନ୍ତା, ଏଇଥିପାଇଁ କାରଣ ତାକୁ ଗୋଟେ କଥା ପଚାରିଲେ ତାଠୁ 10 ଉତ୍ତର ମିଳେ। ଏଥିସହିତ ନ୍ୟୁଜ୍ କିଟ୍ ରଖୁଛି, ଯଦି ନ୍ୟୁଜ୍ ଭଲ ଲାଗୁଛି ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ। ରଖୁଛି, ନମସ୍କାର।